ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ ୟୁଟ୍ୟୁବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଚ୍ୟାନେଲରୁ ଜାଣିବା ଯାତ୍ରା ଅଶୋକ ସମ୍ରାଟର କଳାକାରମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, 2024-2025 ଯାତ୍ରା ସିଜିନ୍ ପାଇଁ ଯାତ୍ରା ଅଶୋକ ସମ୍ରାଟର କେଉଁ କେଉଁ କଳାକାରମାନେ ଚୟନ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି ଏହି ଭିଡ଼ିଓରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତା ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯାତ୍ରା ଅଶୋକ ସମ୍ରାଟର କଳାକାରମାନଙ୍କ ବିଷୟରେ ଏହି ଭିଡ଼ିଓରେ।